ଜୟ ଜଗନ୍ନାଥ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ସରସ୍ୱତୀ ନମଃ। ଓଁ ଶ୍ରୀ ଗୁରୁଚରଣକମଲେଭ୍ୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପାର୍ବତୀପତୟେ। ହର ହର ମହାଦେବ ଶିବ ଶମ୍ଭୋ। ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ। ଓଁ ଶ୍ରୀ ସଙ୍କଟମୋଚନ ହନୁମାନ ନମୋ ନମଃ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभङ्गं लक्ष्मीकान्तं कमलनयनं योगिर्भे ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ नमो भगवते वासुदेवाय। ॐ नमो भगवते पुरुषोत्तमाय। ॐ नमो भगवते श्री श्री रामचन्द्राय। ॐ नमो भगवते श्री श्री जगन्नाथाय ते नमः। ଜୟ ଜଗନ୍ନାଥ। ଅକୃତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅମୃତମନ୍ତା, ଅଭୟଦାୟକ, କରୁଣା ବରୁଣାଳୟ ଜଗଦୀଶ୍ୱର ଭଗବାନ ବାସୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜିକାରେ ଭାଗବତରେ ସମୁଦ୍ର ମନ୍ଥନ କଥା କାର୍ଯ୍ୟକ୍ରମକୁ ଆଗେଇ ନେବା। ଆପଣମାନେ ଜାଣିଥିବେ, ଅଭିଶାପଗ୍ରସ୍ତ ପରୀକ୍ଷିତ ମହାରାଜ ପରମ ତତ୍ତ୍ୱବେତା, ପରମ ଭାଗବତ, ପରମ ସନ୍ଥ ଶିରୋମଣି ଭଗବାନ ଶୁକଦେବ ଗୋସ୍ୱାମୀଙ୍କର ଅଭୟ ପଦାରବିନ୍ଦରେ ଉପବେଶନ ପୂର୍ବକ, ହରି କଥାମୃତ ରସାମୃତ ପାନ ପୂର୍ବକ, ହରି କଥାମୃତ ଶୁଣୁଥିବା ସମୟରେ, ହରି କଥାମୃତ ପାନ କରୁଥିବା ସମୟରେ ସମୁଦ୍ର ମନ୍ଥନର ଜିଜ୍ଞାସା କରିଛନ୍ତି ଏବଂ ସେ ପ୍ରଶ୍ନ କରୁଛନ୍ତି କ'ଣ? ଭୋମୁନି, ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ କ୍ଷୀରାବ୍ଧି ମନ୍ଥନ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ମହାଭାଗ, ହେ ପରମ ସନ୍ଥ ଶିରୋମଣି, ଆପଣମାନେ ମୋତେ ଟିକେ ଦୟାପୂର୍ବକ, କୃପାପୂର୍ବକ ଏ ସମୁଦ୍ର ମନ୍ଥନର କଥା ବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ। ତ ଏହି ସମୟରେ ପରମ ତତ୍ତ୍ୱଦର୍ଶୀ, ପରମ ତତ୍ତ୍ୱବେତା, ପରମ ଭାଗବତ ସନ୍ଥ ଶିରୋମଣି ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି? କହୁଛନ୍ତି, ହେ ମହାଭାଗ, ହେ ରାଜନ, ଏକଦା ମହର୍ଷି ଦୁର୍ବାସା ରାସ୍ତାରେ ଯାଉଥିବା ସମୟରେ, ପଥ ଅତିକ୍ରାନ୍ତ କରୁଥିବା ସମୟରେ ମହାରାଜ ଦେବତାର ଅଧିପତି ଇନ୍ଦ୍ରଙ୍କ ସହିତ ସାକ୍ଷାତ ହୋଇଛି ଏବଂ ଇନ୍ଦ୍ରଙ୍କ ସହିତ କଥୋପକଥନରେ ଇନ୍ଦ୍ରଙ୍କ ପ୍ରତି ପ୍ରୀତ ହୋଇ ମହର୍ଷି ଦୁର୍ବାସା ତାଙ୍କ ଗଳାରୁ ଏକ ରତ୍ନ ଖଚିତ ଦିବ୍ୟ ମାଳା ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି। ପରେ ସେ ତାଙ୍କର ଗନ୍ତବ୍ୟ ସ୍ଥଳରେ ଆଗେଇ ଯାଇଛନ୍ତି। ମହର୍ଷି ଦୁର୍ବାସାଙ୍କର ଯିବା ପରେ ଦେବତାର ରାଜା ଇନ୍ଦ୍ର ସେଇ ଦର୍ପ, ଗର୍ବ, ଅହଙ୍କାରରେ ମଜ୍ଜିତ ହୋଇ ସାମାନ୍ୟ ଭାବି ତାକୁ ସେ ହାରଟିକୁ ଐରାବତର ଶୁଣ୍ଢକୁ ପକାଇ ଦେଇଛନ୍ତି ଏବଂ ଐରାବତର ମଧ୍ୟ ସେ ମାଳିଟିକୁ ତଳେ ପକାଇ ଦେଇଛି ଏବଂ ଇନ୍ଦ୍ର ମଧ୍ୟ ତାଙ୍କର ଗନ୍ତବ୍ୟ ସ୍ଥାନରେ ପଳାୟନ କରିଛନ୍ତି। ପୁନର୍ବାର କିଛି ସମୟ ପରେ ଯେତେବେଳେ ମହର୍ଷି ଦୁର୍ବାସା ଫେରୁଛନ୍ତି, ସେଇ ବାଟ ଦେଇ ଯିବା ସମୟରେ ଫେରନ୍ତା ବାଟରେ ଇନ୍ଦ୍ରଙ୍କୁ ଦେଇଥିବା ଉପହାର ସ୍ୱରୂପ ଭେଟି କରିଥିବା ସେଇ ଦିବ୍ୟ ମାଳିକୁ ଦେଖି କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ। ଅଭିଶାପ ପୂର୍ବକ ସେଇ ଦେବତାମାନେ ଆଜି ଶ୍ରୀହୀନ ହୋଇଯାଇଛନ୍ତି ଏବଂ ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିଯିବା ଯୋଗୁଁ ସମସ୍ତ ଅସୁର ଜାତି ସ୍ୱର୍ଗରେ ତାଙ୍କର ଆଧିପତ୍ୟ ବିସ୍ତାର କରିସାରିଛନ୍ତି ଏବଂ ସମସ୍ତ ଦେବତାମାନଙ୍କୁ, ଇନ୍ଦ୍ରାଦି ସହିତ ସମସ୍ତ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଇଛନ୍ତି। ଫଳସ୍ୱରୂପ ଆଜି ସମସ୍ତ ଦେବତା, ଇନ୍ଦ୍ରାଦି ମରୁତଗଣ, ଦଶ ଦିଗପାଳ, ନିଚାସ ପବନ, ସମସ୍ତ ଦେବତାଗଣ ଆଜି ବନ ମଧ୍ୟରେ ଇତସ୍ତତ ହେଇ ଭ୍ରମଣ କରୁଛନ୍ତି। ଏଇଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବା ପରେ କିଛି ଦିନ ବିତି ଯାଇଛି। ଦିନ ପରେ ଦିନ ବିତିଯିବା ପରେ କିଛି ସନ୍ଦିହାନ ମୁହୂର୍ତ୍ତରେ ଦେବର୍ଷି ନାରଦଙ୍କ ସହିତ ସାକ୍ଷାତ ହେଇଛି। ମହର୍ଷି ଦେବର୍ଷି ନାରଦଙ୍କର ଚରଣାରବିନ୍ଦରେ ଦେବତାମାନେ ଦଣ୍ଡବତ ପୂର୍ବକ ନିଜ ଦୁଃଖ ଦୁର୍ଦ୍ଦଶାର ଦୂରୀକରଣ ନିମନ୍ତେ ପ୍ରାର୍ଥନା କରିବା ପରେ ଦେବର୍ଷି ନାରଦ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଇଛନ୍ତି। ମହର୍ଷି ନାରଦଙ୍କର ଉପଦେଶ ଶୁଣି ସମସ୍ତ ଦେବତା ବୃନ୍ଦ ଆଜି ବ୍ରହ୍ମାଙ୍କ ନିକଟରେ ଉପବେଶନ ହୋଇ ସ୍ତୁତିଗାନ କରୁଛନ୍ତି। ଦେବତାମାନଙ୍କର ସ୍ତୁତିଗାନ ପରେ ପୁନର୍ବାର ସେ ଉପଦେଶ ଦେଇଛନ୍ତି ଯେ ମୋ ଦ୍ୱାରା କିଛି ସମ୍ଭବ ହେଇପାରିବନି, ଆପଣମାନେ ସମସ୍ତେ ଭଗବାନ ଶଙ୍କରଙ୍କ ନିକଟକୁ ଯାଆନ୍ତୁ। କାହିଁକି ଅସୁରମାନଙ୍କର ସମସ୍ତଙ୍କର ଗୁରୁ ହେଉଛନ୍ତି ଭଗବାନ ଶଙ୍କର। ସେଇ ଭଗବାନ ଶଙ୍କର ହିଁ କିଛି ଉପକାର କରିପାରିବେ ବା ଉପଦେଶ ଦେଇପାରିବେ। ତେବେ ବ୍ରହ୍ମାଙ୍କ ସହିତ ଦେବତା ବୃନ୍ଦ ଆଜି ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭଗବାନ ଶଙ୍କର ପାଖରେ ପହଞ୍ଚି ସ୍ତୁତି ଗାନ କରିବା ପରେ ଭଗବାନ ଶଙ୍କର ପ୍ରୀତ ହୋଇ ସେ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା ସ୍ତୁତି କରିବା ପାଇଁ ଉପଦେଶ ଦେଇଛନ୍ତି। ଆଜି ବ୍ରହ୍ମା, ଭଗବାନ ଶଙ୍କର, ଦେବତା ବୃନ୍ଦ ଆଜି ସମସ୍ତେ ଉପନୀତ ହୋଇ କ୍ଷୀରାବ୍ଦି ସାଗର ନିକଟରେ, ଭଗବାନ କ୍ଷୀରାବ୍ଦି ସାଗର ଶୟନ ବସେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର, ଯାହାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଝୁଲୁଛି, ସେଇ ଜଗଦୀଶ୍ୱର, ବିଶ୍ୱବିହାରୀ, ବାଙ୍କେ ବିହାରୀ, ସେଇ ଭାଗବତ, ସେଇ ଭଗବାନ ବାସୁଦେବଙ୍କର ନିକଟରେ ଆଜି ଉପସ୍ଥିତ ହୋଇ ପ୍ରାର୍ଥନା ସ୍ତୁତିଗାନ କରୁଛନ୍ତି। ଭଗବାନ ନାରାୟଣଙ୍କୁ ସ୍ତୁତିଗାନ କରିସାରିବା ପରେ, ଦେବତାମାନଙ୍କର ସମସ୍ତଙ୍କର ସ୍ତୁତି ଶୁଣି ସାରିବା ପରେ ଆଜି ଭଗବାନ ସ୍ମିତହାସ୍ୟ ଦେଇ ପ୍ରୀତ ହୋଇ ଉପଦେଶ ଦେଉଛନ୍ତି ଯେ ଦେବତା ବୃନ୍ଦ, ତୁମର ଯେଉଁ ଅବସାନ୍ନ ବିଷଣ୍ଣ ମନରେ ଏଣେ ତେଣେ ଇତସ୍ତତ ହୋଇ ଆଜି ବିଭିନ୍ନ ପ୍ରକାର ସ୍ୱର୍ଗ ସମ୍ପଦରୁ ବଞ୍ଚିତ ହେଇଛ, ସେହି ସମ୍ପତ୍ତିକୁ ପୁନର୍ବାର ପ୍ରାପ୍ତି ନିମନ୍ତେ ତୁମକୁ ଅସୁରମାନଙ୍କ ସହିତ ମିଶି ଆଜି ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ଏହି ସମୁଦ୍ର ମନ୍ଥନ କଲେ ସମୁଦ୍ର ମନ୍ଥନରୁ ଅମୃତ ପ୍ରାପ୍ତ ହେବ, ଯେଉଁ ଅମୃତ ତତ୍ତ୍ୱର ପ୍ରାପ୍ତିରେ ଆପଣମାନେ ପୁନର୍ବାର ସେଇ ସ୍ୱର୍ଗ ପ୍ରାପ୍ତି କରିପାରିବେ ଏବଂ ପୂର୍ବବଥା ପୂର୍ବବତ୍ ସକଳ ସମ୍ପଦ ପ୍ରାପ୍ତି କରିପାରିବେ। ସେଥିପାଇଁ ଭଗବାନ ନାରାୟଣ କ'ଣ କହୁଛନ୍ତି? ବୋଇଲେ ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ବିଧି, ମନ୍ଦର ଗିରିକି ଆଣିବ, ସମୁଦ୍ର ମଧ୍ୟରେ ସ୍ଥାପିବ, ବାସୁକି ନାଗ ରଜୁ କରି ଦେବଦାନବେ ତାହା ଧରି, ଯତନେ କରିବ ମନ୍ଥନ ସୁଧା କରିବ ସୁଖେ ପାନ, ଯେତେ ଉପୁଜିବ ମନ୍ଥନେ ସକଳେ ମିଳିତ ସମନେ, ସମାନ ଭାଗେ ଭୋଗ କର ସନ୍ତୋଷ ମନେ ଦେବାସୁର, ସଂସାର ହେଉ ଏଣେ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଯେ ଭଗବାନ ନାରାୟଣ ଆଜି ସାରା ସଂସାରବାସୀଙ୍କର ଜଗତର ଉଦ୍ଦେଶ୍ୟରେ, ଜଗତର ହିତ କଲ୍ୟାଣ ଉଦ୍ଦେଶ୍ୟରେ ସେ ଆଜି ଦେବତା ଓ ଅସୁରମାନଙ୍କୁ ଉପଦେଶ ଦେଉଛନ୍ତି ଯେ ସମୁଦ୍ର ତଟରେ ଯେତେ ଗୁଳ୍ମ ଲତା, ଯେତେ ସବୁ ଔଷଧୀୟ ବୃକ୍ଷ, ସମସ୍ତକୁ ଛେଚି ଛେଚି ଗୁଣ୍ଡ କରି ସମସ୍ତଙ୍କର ରସକୁ ସମୁଦ୍ର ମଧ୍ୟରେ ନିକ୍ଷେପ କର ଏବଂ ସେଇଥିରେ ଅମ୍ଳ ସଂଯୋଗ ହେଇ ଆଜି ଏଇ କ୍ଷୀରାବ୍ଦି ସାଗର ଦଧି ସ୍ୱରୂପ ହୋଇ ଦଧି ମନ୍ଥନ କରିବା ଭଳି ତାକୁ ସମୁଦ୍ରକୁ ମନ୍ଥନ କର। ଯେମିତି କ୍ଷୀର ଭାଣ୍ଡରେ କ୍ଷୀରକୁ ମନ୍ଥନ କରି ଦଧିକୁ ମନ୍ଥନ କରିବା ପାଇଁ ଏକ ଦଣ୍ଡ ଆବଶ୍ୟକ ହୋଇଥାଏ, ରଜୁ ଆବଶ୍ୟକ ହୋଇଥାଏ, ସେହିପରି ଆଜି ସାଗରକୁ ଦଧିଭାଣ୍ଡ କରିଛନ୍ତି ଏବଂ ମନ୍ଦରଗିରିକୁ ଦଣ୍ଡ କରିବା ପାଇଁ ଉପଦେଶ ଦେଇଛନ୍ତି। ବାସୁକୀ ନାଗକୁ ରଜୁ କରିବା ପାଇଁ ମଧ୍ୟ ସେ ଉପଦେଶ ଦେଇଛନ୍ତି। ଏବଂ ଏଇ ଉପଦେଶ ପାଇବା ପରେ ଦେବତାମାନେ, ଆପଣମାନେ ଜାଣିଥିବେ, ଅସୁରମାନଙ୍କର ରାଜା ବଳିଙ୍କ ନିକଟରେ ଉପବେଶନ କରିଛନ୍ତି, ବଳିଙ୍କ ନିକଟରେ ସନ୍ଧି ସ୍ଥାପନ କରିଛନ୍ତି ଏବଂ ଦେବାସୁର ମିଳିତ ହୋଇ ସମୁଦ୍ର ମନ୍ଥନ କରିବେ ବୋଲି ସନ୍ଧିରେ ସ୍ୱୀକାର କରିଛନ୍ତି। ସମସ୍ତ ଦେବତା ଏବଂ ଅସୁର ମିଳିତ ହୋଇ ଏହି ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ରାଜି ହୋଇଛନ୍ତି। ତାପରେ ସମସ୍ତ ଅସୁର ଦେବତାମାନଙ୍କର ସହଯୋଗରେ ସେମାନେ ମନ୍ଦରଗିରି ପର୍ବତକୁ ନିଜ ତୀକ୍ଷ୍ଣ ଅତି ତୀକ୍ଷ୍ଣ ଅସ୍ତ୍ରରେ କାଟି ମନ୍ଦରଗିରିକୁ ନେଇ ଆସୁଛନ୍ତି। ଆଣିବା ବାଟରେ ସମସ୍ତ ଦେବତା ଅସୁର ତାରି ଭାର ସହି ନପାରି ମନ୍ଦରଗିରି ପର୍ବତ ତଳେ କିଛି ଅସୁର ପଡ଼ି ନଷ୍ଟ ହୋଇଯାଇଛନ୍ତି। ଭଗବାନ ନାରାୟଣ ତାଙ୍କର କୃପାପୂର୍ବକ ଚକ୍ଷୁରେ ଦର୍ଶନ କରି ତାଙ୍କ ଉପରେ କୃପାପୂର୍ବକ ମନ୍ଦରଗିରିକୁ ନିଜେ ଗରୁଡ଼ ଉପରେ ଉଠାଇ ଆଣି ସମୁଦ୍ର ତଟରେ ରଖିଦେଇଛନ୍ତି। ଏବଂ ଯେତେବେଳେ ବାସୁକୀ ନାଗକୁ ମଧ୍ୟ ସେମାନେ ନିମନ୍ତ୍ରଣ କରି ଆଣିଛନ୍ତି, ଭଗବାନ ନାରାୟଣଙ୍କର ଆଦେଶ କ୍ରମେ ବାସୁକୀ ମଧ୍ୟ ରାଜି ହୋଇଛନ୍ତି ଏ ସମୁଦ୍ର ମନ୍ଥନ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଯେତେବେଳେ ଦେବତା ଆଉ ଅସୁର ମିଳିମିଶି ମନ୍ଦରାଚଳକୁ ଯେତେବେଳେ ଆପଣଙ୍କ ସମୁଦ୍ର ମଧ୍ୟରେ ସ୍ଥାପନ କରିଛନ୍ତି, ସେତେବେଳେ ଆପଣ ସାଗର ମଧ୍ୟରେ, ସମୁଦ୍ର ମଧ୍ୟରେ ଆମର ମନ୍ଦରଗିରି ଆଜି ବୁଡ଼ିବାକୁ ଲାଗିଛି। ଏହି ସମୟରେ ଭଗବାନ ନାରାୟଣ ଜମ୍ବୁଦ୍ୱୀପ ସଦୃଶ ଆକାର ଧାରଣ କରି କଚ୍ଛମ ରୂପ ଧାରଣ କରିଛନ୍ତି। ସେଇଥିପାଇଁ ପୁଣି ଶାସ୍ତ୍ରରେ କ'ଣ ଲେଖିଲେ? କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ, କେଶବ ଧୃତ କଚ୍ଛପ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆଜି ଭଗବାନ ନାରାୟଣ କଚ୍ଛପ ରୂପ ଧାରଣ କରିଛନ୍ତି। ଆଉ କଚ୍ଛପ ରୂପ ଧାରଣ କରି ମନ୍ଦରଗିରି ପର୍ବତକୁ ନିଜ ପୃଷ୍ଠରେ ଧାରଣ କରି ତାଙ୍କର କଣ୍ଡୁ ରୂପକ ରୋଗକୁ ନିରାକରଣ କରି ସୁଖ ପ୍ରାପ୍ତି ନିମନ୍ତେ ଯେତେବେଳେ ମନ୍ଦରଗିରିକୁ ଉଠାଇଛନ୍ତି, ମନ୍ଦରଗିରିକୁ ଉଠାଇବା ପରେ ସେ ଯେତେବେଳେ ଉପରକୁ ଉପରକୁ ଉଠି ଆସିଛି, ସେତେବେଳେ ଦେବତା ଅସୁରମାନେ ଖୁସି ହୋଇଛନ୍ତି ଏବଂ ବାସୁକୀ ନାଗକୁ ମନ୍ଦରଗିରି ପର୍ବତରେ ରଜ୍ଜୁ ପରି ଗୁଡ଼ାଇ ସମ୍ମୁଖ ଭାଗରେ ନାରାୟଣ ସମେତ ସମସ୍ତ ଦେବତା ଆଜି ବାସୁକୀ ନାଗର ସମ୍ମୁଖକୁ ଧାରଣ କରିଛନ୍ତି। ଏବଂ ଲାଙ୍ଗୁଡ଼ ପଟେ ଅସୁରମାନଙ୍କୁ ଧରିବା ପାଇଁ ଯେତେବେଳେ କହିଛନ୍ତି, ଅସୁରମାନେ ନିଜର ହିତ କଥା ଚିନ୍ତା କରି ସେମାନେ କହିଲେ, ସମ୍ମୁଖ ଭାଗରେ ମୁଖପଟଟା ଅସୁରମାନେ ଆମେ ସମସ୍ତେ ଧରିବୁ ଏବଂ ଲାଙ୍ଗୁଡ଼ ପଟ ଦେବତାମାନେ ଧରନ୍ତୁ ବୋଲି କହି ସେଥିରେ ପୁନର୍ବାର ଆରମ୍ଭ କଲେ। ଏବଂ ଏଇଭଳି ସମୁଦ୍ର ମନ୍ଥନ କରିବା ସମୟରେ ପ୍ରଥମେ ସମୁଦ୍ର ମନ୍ଥନରୁ ହଳାହଳ କାଳକୂଟ ନାମକ ବିଷ ବାହାରିଥିଲା, ଯେଉଁ ବିଷର ଜ୍ୱାଳାରେ ସାରା ସଂସାର ଆଜି ବିଷପୂର୍ଣ୍ଣ ହେଇଯାଇଛି, ଜ୍ୱାଳାପୂର୍ଣ୍ଣ ହେଇଯାଇଛି। ସମସ୍ତେ ଇତସ୍ତତ ହେଉଛନ୍ତି, ସମସ୍ତେ ହାହାକାର ଡାକୁଛନ୍ତି। ଏହି ସମୟରେ ଭଗବାନ ନାରାୟଣ ସ୍ୱରୂପ ଭଗବାନ ନାରାୟଣ ଏବଂ ସମସ୍ତ ଦେବତାଙ୍କର ସ୍ତୁତିପୂର୍ବକ ଭଗବାନ ଭବାନୀଙ୍କର ମିଷ୍ଟ ଭାଷ୍ୟରେ ତୋଷ ହୋଇ, ଭକ୍ତିରେ ତୋଷ ହୋଇ, ସ୍ତୁତି ଗାନରେ ସନ୍ତୋଷ ହୋଇ ଆଜି ଜଗତର ରକ୍ଷା ଉଦ୍ଦେଶ୍ୟରେ, କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ଶଙ୍କର କ୍ଷୀରାବ୍ଧି ସାଗର ନିକଟରେ ଉପବେଶନ କରି ଉପସ୍ଥିତ ରହି ଏକ ଅଞ୍ଜୁଳରେ ସମଗ୍ର ବିଷକୁ ପାନ କରି ନିଜ କଣ୍ଠରେ ଧାରଣ କଲେ। ନାମାମୃତକୁ ପାନ କରି ଅଷ୍ଟାଙ୍ଗ ଯୋଗରେ ନିଜ କଣ୍ଠରେ ଧାରଣ କଲେ ଏବଂ ସେଇ ଦିନଠୁ ସେଇ ନୀଳକଣ୍ଠ ହେଇଗଲେ। ଭଗବାନ ଶଙ୍କର ସେଇ ଦିନଠୁ ନୀଳକଣ୍ଠେଶ୍ୱର ରୂପେ ବିରାଜମାନ ପାଉଛନ୍ତି, ପୂଜା ପାଉଛନ୍ତି। ତାଙ୍କର ଏକ ନାମ ନୀଳକଣ୍ଠେଶ୍ୱର ହେଇଗଲା ବା ନୀଳକଣ୍ଠ ନାମ ହେଲା। ତାପରେ କାଳକୂଟ ବିଷ ପରେ ପୁନର୍ବାର ଦେବତାମାନେ ଅସୁରମାନେ ମିଳିମିଶି ପୁନର୍ବାର ସମୁଦ୍ର ମନ୍ଥନରେ କାର୍ଯ୍ୟରେ ଲାଗିଗଲେ। ସମୁଦ୍ର ମନ୍ଥନ କରିବା ସମୟରେ କାମଧେନୁ ଜାତ ହେଲେ। କାମଧେନୁ ହେଲେ ଶୁଭ୍ର ରଙ୍ଗ, ଧଳା ରଙ୍ଗ ବା ଶୁଭ୍ରତାର ପ୍ରତୀକ। ଏହି ଶୁଭ୍ରତାର ପ୍ରତୀକ ସ୍ୱରୂପ ଯେତେବେଳେ କାମଧେନୁ ଗାଈ କାମଧେନୁ ଜାତ ହେଲେ, ସେତେବେଳେ ଅଗ୍ନିହୋତ୍ରୀ ଋଷି ବ୍ରାହ୍ମଣ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ କାମଧେନୁ ମାତା ସେ କ'ଣ କଲେ ନା ଅଗ୍ନିହୋତ୍ରୀ ବ୍ରାହ୍ମଣ ଋଷିମାନଙ୍କ ପାଖକୁ ଚାଲିଗଲେ। ଏବଂ ତୃତୀୟରେ ଉଚ୍ଚୈଶ୍ରବା ନାମକ ଧଳା ଅଶ୍ୱ ସୃଷ୍ଟି ହେଲେ। ଏଇ ଅଶ୍ୱ ହେଉଛି ମନର ଗତି। ଏଇ ମନର ଗତିକୁ ଯଦି ଆମେ ସ୍ଥିର ନିୟନ୍ତ୍ରଣ ନ କରିପାରିବା, ତେବେ ଆମର ପଞ୍ଚତତ୍ଵର ଶରୀର ଭିତରେ ଅସୁର ତତ୍ତ୍ୱ ଜାଗ୍ରତ ହେବ, ଯାହା ସେଇ ଉଚ୍ଚଶ୍ରବାସ୍ତ୍ରକୁ ବଳି, ଅସୁର ରାଜା ବଳି ତାକୁ ଗ୍ରହଣ କରିଥିଲେ। ତାପରେ ସମୁଦ୍ର ପୁନର୍ବାର ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ ଶୁଭ୍ର ଚାରି ଦନ୍ତ ପୂର୍ବକ ଐରାବତ ଗଜ ସୃଷ୍ଟି ହେଲେ। ଐରାବତ ହେଉଛନ୍ତି ବୁଦ୍ଧିର ପ୍ରତୀକ ଏବଂ ଐରାବତରେ ଯେଉଁ ଚାରିଟି ଶୁଭ୍ର ଦନ୍ତ ରହିଛି, ଯାହା କୈଳାସ ସ୍ୱରୂପ ଆଜି ତେଜବନ୍ତ ବପୁବନ୍ତ ଦେଖାଯାଉଛନ୍ତି, ଆକର୍ଷଣୀୟ ମନୋହର ଦେଖାଯାଉଛନ୍ତି, ତାହା ହେଉଛି କାମ, କ୍ରୋଧ, ଲୋଭ, ମୋହ, ମାୟା, ବାସନାର ପ୍ରତୀକ। ଏଇ ଐରାବତ ଯେତେବେଳେ ବୁଦ୍ଧି ସ୍ୱରୂପ ଆଉ ଏବଂ ଦେବତାର ରାଜା ହେଉଛନ୍ତି ଇନ୍ଦ୍ର। ଆମର ଏ ଶରୀର ଯଦି ଦେବତୁଲ୍ୟ ହୁଏ, ଦେବତା ହୁଏ, ଆମର ଶରୀରର ରାଜା ହେଉଛନ୍ତି ଇନ୍ଦ୍ରିୟଗଣ। ତେଣୁକରି ଇନ୍ଦ୍ରିୟ ପାଖରେ ବୁଦ୍ଧି ରହିବା ଆବଶ୍ୟକ। ସେଥିପାଇଁ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଇନ୍ଦ୍ରଙ୍କ ପାଖକୁ ଐରାବତ ଫେରିଗଲେ। ତାପରେ ପୁନର୍ବାର ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା। ସେଥିରୁ କୌସ୍ତୁଭ ମଣି ଜାତ ହେଲେ। ଏ କୌସ୍ତୁଭ ମଣି ବା ପୁଷ୍ପରାଗ ମଣି ହେଉଛନ୍ତି ଭକ୍ତି ଓ ବିବେକର ପ୍ରତୀକ। ଯଦି ଆମ ଶରୀର ଏବଂ ଦେବତୁଲ୍ୟ ବିବେକ ଯଦି ଭକ୍ତିର ଆଶ୍ରିତ ହୁଏ, ତେବେ ପରମାତ୍ମାଙ୍କୁ ପ୍ରାପ୍ତି ହେବ। ଏହା ସେଇ କୌସ୍ତୁଭ ମଣି ସୂଚାଇ ଦେଉଛନ୍ତି। ତେଣୁ ଏଇ କୌସ୍ତୁଭ ମଣି ଭକ୍ତି ସ୍ୱରୂପ ହେଇଥିବା ଯୋଗୁଁ ତାହା ଭଗବାନ ବାସୁଦେବଙ୍କ ନିକଟକୁ ଚାଲିଯାଇ ଭଗବାନ ତାକୁ ନିଜ ହୃଦୟରେ ଧାରଣ କଲେ, କାରଣ ଭକ୍ତି ସଦା ସର୍ବଦା ହୃଦୟରେ ଧାରଣ କରିଥାନ୍ତି। ତାପରେ କଳ୍ପବୃକ୍ଷ ସୃଷ୍ଟି ହେଲେ। କଳ୍ପବୃକ୍ଷ ହେଉଛି ଇଚ୍ଛାର ସମାହାର। ଆପଣମାନେ ଯାହା କିଛି ଇଚ୍ଛା କରିବେ, ସେଇ ଇଚ୍ଛା ହେଉଛି କଳ୍ପବୃକ୍ଷ, ଯାହାକି ଆମ ହୃଦୟରେ ବିରାଜମାନ କରିଛି। ତେଣୁକରି ସେ ଇଚ୍ଛା ସ୍ୱରୂପ କଥାକୁ, ଇଚ୍ଛାକୁ ଦର୍ଶାଇବାକୁ ଯାଇ ଆଜି କଳ୍ପବୃକ୍ଷ କ'ଣ କରୁଛନ୍ତି ନା ସ୍ୱର୍ଗରେ ସ୍ଥିତ ହେଉଛନ୍ତି। ତାପରେ ପୁଣି ସୃଷ୍ଟି ହେଇଛି ପାରିଜାତ ବୃକ୍ଷ। ଏ ପାରିଜାତ ବୃକ୍ଷରେ ଯେତେବେଳେ ଶୟନ କରାଯାଏ ବା ପାରିଜାତ ବୃକ୍ଷ ଯେତେବେଳେ ସୁଗନ୍ଧ ସ୍ପର୍ଶ ଆଘ୍ରାଣ କରାଯାଏ, ତାର ଆଘ୍ରାଣରେ ସମସ୍ତ ଶରୀରର ଥକାପଣ ଚାଲିଯାଏ। କାରଣ ଶରୀର ଯେତେବେଳେ ଅବସନ୍ନ ହେଇଯାଏ, ସେତେବେଳେ ସେଇ ପାରିଜାତ ରୂପକ ଯେତେବେଳେ ଭକ୍ତିକୁ ବା ସୁଗନ୍ଧକୁ ଯେତେବେଳେ ଆଘ୍ରାଣ କରେ, ଶ୍ରବଣ କରେ, ସେତେବେଳେ ସେ ପରସପୂର୍ଣ୍ଣ ହେଇ ବା ପରଶମଣିର ସ୍ପର୍ଶ ପାଇ ଯେମିତି ତାଜା ଉନ୍ମାଦ ହେଇଯାଏ, ସେଇଭଳି ଆଜି ପାରିଜାତ ସେଇଭଳି ସେ କ'ଣ କରିଛି ନା ପୁନର୍ବାର ସ୍ୱର୍ଗରେ ଅବସ୍ଥାପିତ ହେଇଛି। ତାପରେ ଜାତ ହେଇଛନ୍ତି ରମ୍ଭା ନାମକ ଅପ୍ସରା। ଅପ୍ସରା ହେଉଛନ୍ତି କାମନା ବାସନାର ପ୍ରତୀକ। ଯେଉଁଠି ଇନ୍ଦ୍ର, ଯେଉଁଠି ବୁଦ୍ଧି, ଯେଉଁଠି ଐଶ୍ୱର୍ଯ୍ୟ, ପାରିଜାତ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ ମଧ୍ୟ। ଯେଉଁଠି ଏଇସବୁ ବିଦ୍ୟମାନ ଥିବେ, ସେଇଠି କାମ ବାସନାର ପ୍ରତୀକ ରହିବ ହିଁ ରହିବ। ତେଣୁକରି ଅପ୍ସରାମାନେ ଇନ୍ଦ୍ରଙ୍କ ପାଖକୁ ଚାଲିଗଲେ। ଅଷ୍ଟମରେ ପୁନର୍ବାର ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟ ପୁଣ୍ୟ ସୁବର୍ଣ୍ଣ କଳସ ଧାରଣ କରି, ବୈଜୟନ୍ତୀ ମାଳାକୁ ଧାରଣ କରି ଜାତ ହେଲେ ଏବଂ ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟର ପୂର୍ଣ୍ଣ ହେଇଥିବା ଯୋଗୁଁ ସେ ବରୁଣଙ୍କ ପ୍ରଦତ୍ତ ପଙ୍କଜମାଳାକୁ ଧାରଣ କରି ଏବଂ ବୈଜୟନ୍ତ ମାଳାକୁ ଧାରଣ କରି ସେ ତାଙ୍କର ପରମ ପୁରୁଷକୁ ଖୋଜିବା ଉଦ୍ଦେଶ୍ୟରେ ଆଗେଇ ଚାଲିଲେ। ଆପଣମାନେ ଜାଣିଥିବେ, ଲକ୍ଷ୍ମୀ କେଉଁଠି ବିରାଜମାନ କରନ୍ତି ନା ଯେଉଁଠି ସଦ୍ଗୁଣ, ସମସ୍ତ ପ୍ରକାର ସଦ୍ଗୁଣ ଥାଏ, ଯେଉଁଠି ଭଗବାନଙ୍କର ପରମ ଆଶ୍ରିତ ହେଇଥାନ୍ତି, ତାଙ୍କରି ପାଖରେ ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି। ସେ ଯେତେବେଳେ ଖୋଜି ଚାଲିଲେ ଯେ ସେ ସମସ୍ତ ଦେଖିଲେ, ସମସ୍ତ ଋଷି ମୁନି ଋଷି କିଏ ଜ୍ଞାନରେ ପରିପୂର୍ଣ୍ଣ ତ କିଏ କାହା ପାଖରେ ବୈରାଗ୍ୟ ନାହିଁ। ଯାହା ପାଖରେ ବୈରାଗ୍ୟ ଅଛି, ତାହା ପାଖରେ ଜ୍ଞାନ ନାହିଁ। ଯାହା ପାଖରେ ସିଦ୍ଧି ଅଛି, ତାହା ପାଖରେ ଆୟୁ ନାହିଁ। ଏମିତି ସବୁଆଡ଼େ ବୁଲି ବୁଲି ସାରିବା ପରେ ଦେଖିଲେ କାହା ପାଖରେ ଆୟୁ ଅଛି ତ କାହା ପାଖରେ ଆୟୁ ନାହିଁ। ଏମିତି ଏକ ପୁରୁଷ ଯିଏ ହେଇଥିବ, ଯାହା ପାଖରେ ସର୍ବଗୁଣ ସମ୍ପନ୍ନ ହେଇଥିବ, ସବୁକିଛି ତା ପାଖରେ ବିରାଜମାନ ଥିବ, ସେଇ ପୁରୁଷଟି କିଏ? ସେତେବେଳେ ଅନ୍ତର ସେହି ପରମ ପୁରୁଷ, ପରମ କାରୁଣିକ, କରୁଣାବନ୍ତ, ଦୟାବନ୍ତ, ଜଗତର ବିଶ୍ୱର ଆଧାର କେନ୍ଦ୍ର, ପ୍ରାଣ କେନ୍ଦ୍ର ସେ ଭଗବାନ ବାସୁଦେବଙ୍କୁ ନିଜେ ମନ ମଧ୍ୟରେ ବରଣ କରି ତାଙ୍କୁ ବର୍ଣ୍ଣମାଳା ଦେଇଛନ୍ତି ଏବଂ ଭଗବାନ ନାରାୟଣଙ୍କୁ ସେ ନିଜର ସ୍ୱାମୀ ବା ପତି ରୂପେ ବରଣ କରିଛନ୍ତି। ଲକ୍ଷ୍ମୀ ଯେତେବେଳେ ଭଗବାନ ନାରାୟଣଙ୍କୁ ପତି ରୂପେ ବରଣ କରିବା ପରେ, ଈଶ୍ୱରଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ପରେ, ଆପଣମାନେ ମନେ ରଖିଥିବେ, ମହାଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ, ସୁଖ ସମ୍ପତ୍ତିର ପ୍ରତୀକ। ଯେତେବେଳେ ଜୀବ ଈଶ୍ୱରଙ୍କ ଶରଣାପନ୍ନ ହୁଏ, ତା ପାଖରେ ଲକ୍ଷ୍ମୀ ମଧ୍ୟ, ଐଶ୍ୱର୍ଯ୍ୟ ମଧ୍ୟ ପାଦ ତଳେ ଖଟନ୍ତି। ତେଣୁକରି ପରମାତ୍ମାଙ୍କ ପ୍ରାପ୍ତି ଘଟିଲେ, ପରମାତ୍ମାଙ୍କର ପ୍ରାପ୍ତି ହେଲେ ସମସ୍ତ ପ୍ରକାର ସୁଖ, ସୁବିଧା, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ସମସ୍ତ ପ୍ରକାର ପ୍ରାପ୍ତି ସହଜଲବ୍ଧ ହେବ। ତେଣୁକରି ଶାସ୍ତ୍ରରେ କ'ଣ ଲେଖିଲେ? ଏବଂ ବିମୃଶ୍ୟା ବ୍ୟଭିଚାରି ସଦ୍ଗୁଣୈର୍ବରଂ ନିଜୈକାଶ୍ରୟତା ଗୁଣାଶ୍ରୟಂ ବବ୍ରେ ବରଂ ସର୍ବଗୁଣୈରପେକ୍ଷିତଂ ରମା ମୁକୁନ୍ଦଂ ନିରପେକ୍ଷମିପ୍ସିତम्। ମୂଳ ଭାଗବତର ଅଷ୍ଟମ ସ୍କନ୍ଧର 23ତମ ଶ୍ଲୋକରେ ଏହା ଦର୍ଶାଯାଇଛି ଯେ କେବଳ ଭଗବାନ ନାରାୟଣଙ୍କ ପାଖରେ ହିଁ ସମସ୍ତ ସଦ୍ଗୁଣ ଥିବା ଯୋଗୁଁ ଆଜି ମହାଲକ୍ଷ୍ମୀ, ଐଶ୍ୱର୍ଯ୍ୟର ପ୍ରତୀକ, ସେ ଈଶ୍ୱରଙ୍କ ପ୍ରାପ୍ତି ହେଇଛନ୍ତି। ଆପଣମାନେ ଜାଣିଥିବେ, ମହାଲକ୍ଷ୍ମୀଙ୍କ ପ୍ରାପ୍ତି ପରେ ଯେତେବେଳେ ଅସୁରମାନେ ଦୁଃଖ ପ୍ରକାଶ କଲେ, ତାପରେ ସେଇ ଲକ୍ଷ୍ମୀ ସ୍ୱରୂପ ଅବିକଳ ରୂପ ନେଇ ଆଉ ଏକ ନାରୀ ସମୁଦ୍ର ମନ୍ଥନରୁ ଜାଗ୍ରତ ହେଲେ, ଜାତ ହେଲେ। ସିଏ ହେଲେ ବାରୁଣୀ ଦେବୀ। ବାରୁଣୀ ହେଉଛନ୍ତି ମଦିରା, ମଦିରାର ଦେବୀ, ସୁରାର ଦେବୀ। ତେଣୁକରି ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଅସୁରମାନେ ବାରୁଣୀ ଦେବୀଙ୍କୁ ନେଲେ। ତାପରେ ଭଗବାନ ନାରାୟଣଙ୍କର ଅଂଶ ସ୍ୱରୂପ ଦିବ୍ୟାତି ଦିବ୍ୟ ବନମାଳ ଶୋଭିତ ହସ୍ତ ମଧ୍ୟରେ ଅମୃତକୁ ଧରି ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହେଲେ। ସେ ଅମୃତ କୁଣ୍ଡକୁ ଯେତେବେଳେ ଧରି ଭଗବାନ ଧନ୍ୱନ୍ତରୀ ଆବିର୍ଭୂତ ହେଲେ, ସେତେବେଳେ ଅସୁରମାନଙ୍କ ମଧ୍ୟରେ ଲୋଭ ଲାଳସା ଜାଗ୍ରତ ହୋଇ ସେତେବେଳେ ସେ କ'ଣ କଲେ ନା, କିଛି ଅସୁର ତାଙ୍କୁ ଦୌଡ଼ି ଯାଇ ଭଗବାନ ଧନ୍ୱନ୍ତରୀଙ୍କ ପାଖରୁ ଅମୃତ କୁଣ୍ଡକୁ ଭିଡ଼ି ନେଇଥିଲେ ଏବଂ ଛଡ଼ାଇ ନେଇଥିଲେ। ପରେ ଭଗବାନ ନାରାୟଣ ଏକଥା ଜାଣିପାରି ସଙ୍ଗେ ସଙ୍ଗେ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କ ପ୍ରତି ମାୟା ଛଳ କରି ତାଙ୍କୁ ସୁରାପାନ କରାଇଥିଲେ ଏବଂ ଦେବତାମାନଙ୍କୁ ଅମୃତ ପାନ କରାଇଥିଲେ। ଏଇଭଳି ପରିସ୍ଥିତିରେ ରାହୁ ନାମକ ଦୈତ୍ୟ, ସେ ଯେତେବେଳେ ଛଳନା ପୂର୍ବକ ଜାଣିପାରି ସେ ଯେତେବେଳେ ଦେବତାମାନଙ୍କ ସହିତ ମିଶି ଯେତେବେଳେ ଅମୃତ ପାନ କଲା, ଅମୃତ ପାନ କରିବାର କିଛି କ୍ଷଣ ମଧ୍ୟରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଜାଣିପାରି ତାଙ୍କୁ ଭଗବାନଙ୍କୁ ଜଣେଇ ଦେଇଛନ୍ତି, ସେ ସମୟରେ ଭଗବାନ ନାରାୟଣ ସୁଦର୍ଶନ ଚକ୍ରରେ ନିଜ ରୂପ ଧାରଣ କରି ରାହୁର ମସ୍ତକ ଶରୀର ଅଲଗା କରିଦେଇଛନ୍ତି। ତାପରେ ଅମୃତର ପରାଭାବରେ ରାହୁ ନାମକ ଦୈତ୍ୟ ଜୀବିତ ରହିଲା ଏବଂ ଦୁଇଟି ଅସୁର ଜାତ ହେଲେ। ମୁଣ୍ଡ ପାଖ ହେଲେ ରାହୁ ଏବଂ ଶରୀର ପାର୍ଶ୍ୱଟା ହେଲା କେତୁ। ଏଇଭଳି ଦୁଇ ଭଳି ଅସୁର ଜାତ ହେଇଥିଲେ। ତେବେ ଆମେ ଏଇଠି ଦେଖିବା ଯେ ଏଇ ଯେଉଁ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନର ଅର୍ଥ କ'ଣ? ଇଏ ଗଲା ଆମର ବୈଦିକ ଭାଗବତ ତତ୍ତ୍ୱ ଗଲା, ଭାଗବତର ହରିଙ୍କର ଲୀଳା କଥାମୃତ ଗଲା। ତେବେ ଏଇ ସମୁଦ୍ର ମନ୍ଥନର ତାତ୍ତ୍ୱିକ ଅର୍ଥ କ'ଣ? ସମୁଦ୍ର ମନ୍ଥନର ତାତ୍ତ୍ୱିକ ଅର୍ଥ ଏହା ଯେ ସାଗର ହେଉଛି, ସାରା ସଂସାର ହେଉଛି ଜୀବନ ସାଗର, ଜୀବନର ତତ୍ତ୍ୱ। ଏ ସାରା ସଂସାର ବା ଜୀବନ ସଂସାର ହେଉଛି ସାଗରର ପ୍ରତୀକ। ଏଇ ଜୀବନ ମଧ୍ୟରେ କେତେ ପ୍ରକାର ତରଙ୍ଗ ଆସିବ। ଯେଉଁ ସାଗର ସମୁଦ୍ରରେ ଜଳ ତରଙ୍ଗ ଲହଡ଼ି ଖେଳୁଥାଏ, ସେଇ ଲହଡ଼ି ହେଉଛି ସମୟର, ସମୟ ଅନୁକୂଳ ଆଉ ପ୍ରତିକୂଳ ସମୟର ଲହଡ଼ି। ତେବେ ଜୀବନ ଥିବା ଯାଏଁ ବିଭିନ୍ନ ପ୍ରକାର ଅନୁକୂଳ ପ୍ରତିକୂଳ ଲହଡ଼ି ଆସିବ। ତେବେ ଜୀବ ଏଇ ଲହଡ଼ିକୁ ଦେଖି ଭୟଭୀତ ହେବା ଉଚିତ ନୁହେଁ। ଯେତେବେଳେ ଏଇ ସମୁଦ୍ରରେ ଜଳ ତରଙ୍ଗ ବା ଜଳତତ୍ତ୍ୱ ରହିଛି, ସମୁଦ୍ର ଯଦି ଆଧାର ହୁଏ, ଏଇ ଶରୀରଟାର ଆମ ଯେଉଁ ହୃଦୟ ରହିଛି, ସେ ହୃଦୟ ହେଉଛି ସମୁଦ୍ରର ଆଧାର ଏବଂ ସମୁଦ୍ର ବା ସାଗରରେ ଯେଉଁ ଜଳ ରହିଛି, ସେ ଜଳ ହେଉଛି ଜୀବତତ୍ତ୍ୱ। ସେଥିପାଇଁ ଭାଗବତରେ କ'ଣ ଲେଖା ହେଲା? ନିଜ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ତାର ତନୁ ବହି, ଅଖିଳ ଲୋକ ଲୋକ ପାଳେ, ତିନି ଭୁବନ ଯାର ବଳେ, ଭୂତ ସଞ୍ଚୟୀ ଜୀବ ରୂପେ ସେ ଦ୍ରାସ୍ତ ବୁଦ୍ଧି ଅନୁରୂପେ, ସେ ଯେ ହ୍ରାସ ବୃଦ୍ଧି ଅନୁରୂପେ। ଭୂତ ସଞ୍ଚୟୀ ଜୀବ ରୂପେ, ସେ ହ୍ରାସ ବୁଦ୍ଧି ଅନୁରୂପେ। ଯେମିତି ସମୁଦ୍ରରେ ଜୁଆର ଭଟା ଆସୁଥାଏ, ସେହିଭଳି ଜୀବନ ସମୁଦ୍ରରେ ମଧ୍ୟ ସାରା ସଂସାରରେ ସେହି ଜୀବତତ୍ଵ, ସେଇ ଈଶ୍ୱରଙ୍କର ପରମ ତତ୍ତ୍ୱ ବୀର୍ଯ୍ୟ ରୂପେ ହେଇ ଜୀବ ସମସ୍ତଙ୍କ ଭୂତରେ ତିଆରି ହୋଇ ବିଭିନ୍ନ ପ୍ରକାର ନୂତନ ଜୀବ ସୃଷ୍ଟି କରିବାର, ସେଇ ଜୀବନ ତତ୍ତ୍ୱକୁ ସୃଷ୍ଟି କରିବାର ସହାୟକ ହୋଇଥାଏ। ତେଣୁ ଜଳ ହେଉଛି ଜୀବନ ତତ୍ତ୍ୱ। ଏବଂ ଯେତେବେଳେ ମନ୍ଦରାଚଳ ପର୍ବତ ହେଉଛି ଜ୍ଞାନର ପ୍ରତୀକ, ସ୍ଥିରତାର ପ୍ରତୀକ। ଯେତେବେଳେ ଜୀବ ମଧ୍ୟରେ ଅହଙ୍କାର, ଦମ୍ଭ, ଦର୍ପ, ଅଭିମାନ ଚୂର୍ଣ୍ଣୀଭୂତ ହୋଇଯାଏ, ସେତେବେଳେ ସେ ସ୍ଥିର ହୋଇଯାଏ। କାରଣ ନା ସେ ଭଗବାନଙ୍କର ଆଶ୍ରିତ ହୋଇଯାଏ। ଆପଣମାନେ ଜାଣିଥିବେ, ଯେତେବେଳେ ମନ୍ଦରାଚଳ ପର୍ବତକୁ ସମୁଦ୍ର ମଧ୍ୟରେ ନିକ୍ଷେପ କରାଗଲା, ଜ୍ଞାନ ଯେତେବେଳେ ଜୀବନ ସଂଗ୍ରାମରେ ଇତସ୍ତତ ହୋଇଯାଏ, ସେତେବେଳେ ସିଏ ସମୁଦ୍ର ମଧ୍ୟରେ ବୁଡ଼ିଯାଏ, ଜୀବନ ସଂଗ୍ରାମରେ ହାରିଯାଏ। ଏବଂ ସେହି ଜୀବ ବା ଜ୍ଞାନ ଯଦି ଈଶ୍ୱର ପ୍ରାପ୍ତି ହୁଏ, ଈଶ୍ୱରଙ୍କର ଶରଣାପନ୍ନ ହୁଏ, ଯେତେବେଳେ ଦେଖିଥିବେ କୂର୍ମ ପୃଷ୍ଠରେ ଯେତେବେଳେ ଭଗବାନ ଜମ୍ବୁଦ୍ୱୀପ ଆକାର ଧାରଣ କରି ମନ୍ଦରାଚଳ ଗିରିକୁ ଧାରଣ କଲେ, ସେତେବେଳେ ଆସ୍ତେ ଆସ୍ତେ ଉପରକୁ ଉଠିଥିଲା ଏବଂ ସ୍ଥିର ରହିଥିଲା। ସେହିଭଳି ଜୀବ ଯେତେବେଳେ ମନ୍ଦରଗିରି ରୂପକ ଜ୍ଞାନକୁ ଈଶ୍ୱରଙ୍କ ଚରଣାଶ୍ରିତ କରିବ ବା ଈଶ୍ୱରଙ୍କର ପ୍ରାପ୍ତି ଉଦ୍ଦେଶ୍ୟରେ ଲଗେଇଦେବ, ସେଇ ଜ୍ଞାନ ସ୍ଥିର ହେଇଯିବ, ଭକ୍ତି ପ୍ରାପ୍ତି ଉଦ୍ଦେଶ୍ୟରେ, ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସହାୟକ ହେବ। ଏବଂ ବାସୁକି ରଜୁ, ବାସୁକି ନାଗ ରଜୁ ହେଉଛି କାଳ ସ୍ୱରୂପ। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ ଏଇ ଜୀବନ ଯୁଦ୍ଧରେ କାଳର ଅଧୀନସ୍ଥ। କାଳ ଯଦି ଆମକୁ, କାଳ କ'ଣ କରୁଛି ନା ଆମ ଜ୍ଞାନ ରୂପକ ରଜ୍ଜୁକୁ ବା ଜ୍ଞାନ ରୂପକ ବୁଦ୍ଧିକୁ ସେ କ'ଣ କରୁଛି? ମନ୍ଥନ କରୁଛି। ଆମର ଜୀବନ ମଧ୍ୟରେ, ଜୀବନ ସଂଗ୍ରାମରେ ଆମର ଜ୍ଞାନ, ଆମର ବିବେକ, ଏଇ ଶରୀର ରୂପକ ତନୁକୁ ଏବଂ ବୁଦ୍ଧି, ବିବେକ, ଜ୍ଞାନକୁ, ପଞ୍ଚତତ୍ଵ ଶରୀରକୁ ସେ କ'ଣ କରୁଛି? ସଦାସର୍ବଦା ମନ୍ଥନ କରୁଛି। ଏବଂ ମନ୍ଥନ କରିବା ଦ୍ୱାରା କ'ଣ ହେଉଛି ନା ପ୍ରଥମେ ହଳାହଳ ବିଷ ବା ହଳାହଳ କାଳକୂଟ ବିଷ ବାହାରୁଛି। ବିଷ ଅର୍ଥାତ୍ ବିଷମତା। ଏ ସାରା ସଂସାରରେ ଯେତେବେଳେ ଆମେ ବିରାଜମାନ କରୁଛେ, ଯେତେବେଳେ ଆମେ ଈଶ୍ୱର ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ ଯେତେବେଳେ ଆଗେଇ ଯିବା, ସେତେବେଳେ ବିଷମତା ହିଁ ପ୍ରଥମେ ପ୍ରାପ୍ତି ହେବ। ବିଷମତା ନ ହଟିଲା ପର୍ଯ୍ୟନ୍ତ, ସମାଜରୁ ଏ ବିଷ ଉଦ୍ଗୀରଣ ଯେତେବେଳେ ଶେଷ ନ ହେବ, ସେତେ ପର୍ଯ୍ୟନ୍ତ ଈଶ୍ୱର ପ୍ରାପ୍ତି ସମ୍ଭବ ନୁହେଁ ବୋଲି ଏହା ଦର୍ଶାଇ ଦେଉଛି। ଏହା ହିଁ ହେଉଛି ପରମ ଭାଗବତ ତତ୍ତ୍ୱ। ଆପଣମାନେ ଜାଣିଥିବେ, ଯେତେବେଳେ କାଳକୂଟ ବିଷ ବାହାରିଛି, ଏଇ ବିଷମତା ସମସ୍ତ ମଧ୍ୟରେ ରହିଛି, ପଞ୍ଚତତ୍ଵ ଶରୀର ଭିତରେ ରହିଛି। ପ୍ରତ୍ୟେକ ଗୋଟେ ଜୀବ କାଳକୂଟ ହଳାହଳ ବିଷକୁ ଧାରଣ କରୁଛି। ଯେତେ ପର୍ଯ୍ୟନ୍ତ ସେଇ ବିଷକୁ ତ୍ୟାଗ ନ କରିବ, ଅମୃତ ତତ୍ତ୍ୱର ପ୍ରାପ୍ତ ହୋଇପାରିବ ନାହିଁ। ଅମୃତ ତତ୍ତ୍ୱ ପ୍ରାପ୍ତି କରିବା ପାଇଁ ହେଲେ ପ୍ରଥମେ ପଞ୍ଚତତ୍ତ୍ୱର ଶରୀର ଭିତରେ ଥିବା ବିଷକୁ ଉଦ୍ଗାରଣ କରି ତାକୁ ନିକ୍ଷେପ କରିବା ପାଇଁ ହେବ ଏବଂ ନିଜର ଜ୍ଞାନକୁ, ଭକ୍ତିକୁ, ବିବେକକୁ ଈଶ୍ୱର ଚରଣାଶ୍ରିତ କରିବା ପାଇଁ ପଡ଼ିବ। ତାପରେ ଯେତେବେଳେ ଏଇଭଳି ମନ୍ଥନ କାର୍ଯ୍ୟ ଆମର ଆରମ୍ଭ ହେବ, ଏଇଭଳି ମନ୍ଥନ କାର୍ଯ୍ୟ ଆରମ୍ଭ ହେବା ପରେ ଆମେ କ'ଣ କରିପାରିବା ନା ଆମର ପଞ୍ଚ ତତ୍ତ୍ୱର ଶରୀର ସୁଖ, ଶାନ୍ତି, ଆନନ୍ଦ, ଚିତ୍ତର ପ୍ରାପ୍ତି କରିପାରିବ, ସୁଖ ଶାନ୍ତି ଲାଭ କରିପାରିବ, ପରମ ପ୍ରାପ୍ତି, ପରମ ଭଗବାନ ସେଇ ସଚିଦାନନ୍ଦ ଆନନ୍ଦ କନ୍ଦକୁ ସେ ଲବ୍ଧ କରିପାରିବ, ସହଜରେ ସେ ପାଇପାରିବ ବା ସହଜରେ ସେ ଜାଣିପାରିବ, ଉପଭୋଗ କରିପାରିବ। ଏଇଭଳି ଭାବରେ ଆମର ଯଦି ସମୁଦ୍ର ମନ୍ଥନ ହେଉଥାଏ, ତେବେ ପ୍ରତ୍ୟେକ ଜୀବ ସମାଜ ଏହି ସମୁଦ୍ର ମନ୍ଥନ କାର୍ଯ୍ୟକୁ ହିତ ଉଦ୍ଦେଶ୍ୟରେ ରଖି, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ରଖି ସଦାସର୍ବଦା କ'ଣ କରିବା ଦରକାର ନା ଆମର ପଞ୍ଚତତ୍ତ୍ୱର ଶରୀର ଭିତରେ ଯେଉଁ ହୃଦୟ ରୂପକ ରହିଛି, ଯେଉଁ ମନ ରୂପକ ଅଶ୍ୱ ରହିଛି, ତାକୁ ନିୟନ୍ତ୍ରଣ କରିବା ଦରକାର। କାହିଁକି ନା ମନ ଯଦି ଚଞ୍ଚଳ ରହିଲା, ଗତି ଯଦି ମନର ଗତି ଯଦି ଅତି ଚଞ୍ଚଳ ହେଲା, ତେବେ ବିବେକ ଜ୍ଞାନ ସ୍ଥିରହୀନ ହେଇଯିବ ଏବଂ ଅସ୍ଥିରତା ସୃଷ୍ଟି ହେବ। ଅସ୍ଥିରତା ସୃଷ୍ଟି ହେଲେ ଭଗବାନ କହୁଛନ୍ତି ଭାଗବତ ସ୍ୱରୂପରେ ବା ଭାଗବତରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜୀବ ଯେତେବେଳେ ସେଇ ଈଶ୍ୱର ଆରାଧିତ ହେବ, ଈଶ୍ୱରଙ୍କ ଚରଣାଶ୍ରିତ ହେବ, ତେବେ ତାର ଜ୍ଞାନ ସ୍ଥିର ହେବ ଏବଂ ଜ୍ଞାନ, ବୁଦ୍ଧି, ବିବେକ ଏକ ହେବ ଏବଂ ସେଇ ଜ୍ଞାନ, ବୁଦ୍ଧି, ବିବେକରେ ନିଜକୁ ମନ୍ଥନ କରି ଈଶ୍ୱର ପ୍ରାପ୍ତି ହେଇପାରିବ ବା ଈଶ୍ୱର ପ୍ରାପ୍ତି ସହଜଲବ୍ଧ ହେଇପାରିବ। କାରଣ କୁହାଯାଇଛି, ଯେଉଁ ଜୀବ ଏଇ ମନ୍ଥନ କାର୍ଯ୍ୟକୁ ଆରମ୍ଭ କରେ, ସେ ସଂସାରଙ୍କର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିପାରେ। ତେବେ ଏହି ସମୁଦ୍ର ମନ୍ଥନ କାର୍ଯ୍ୟ ଆଜି ଆମକୁ ସୂଚାଇ ଦେଉଛି ଯେ ଜୀବ ପ୍ରତିକ୍ଷଣରେ ଏ ସଂସାର ରୂପକ ସାଗରରେ ନିଜର କର୍ମ, ଧର୍ମ, ବିବେକ, ବୁଦ୍ଧିକୁ ମନ୍ଥନ କରିବା ଉଚିତ। ମନ୍ଥନ କରି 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 ତାଙ୍କର ଜ୍ଞାନ ପଟରେ, ଜ୍ଞାନ ଚକ୍ଷୁରେ ଏବଂ ଜ୍ଞାନକୁ ସ୍ଥିର କରି ଭକ୍ତି କେନ୍ଦ୍ରିତ ହୋଇ, ଭକ୍ତି ମାର୍ଗୀ ହୋଇ ବିବେକକୁ, ଜ୍ଞାନକୁ, ବୁଦ୍ଧିକୁ ଈଶ୍ୱର ଚରଣାଶ୍ରିତ କଲେ ଆମର ଏ ସମୁଦ୍ର ମନ୍ଥନ ରୂପକ କାର୍ଯ୍ୟ ବା ଶରୀର ରୂପକ ତତ୍ତ୍ୱ ଆଜି କ'ଣ ହେଇପାରିବ? ଈଶ୍ୱର ପ୍ରାପ୍ତି ବା ପରମାତ୍ମା ପ୍ରାପ୍ତି ହୋଇପାରିବ। ଏହା କହି ଏଇ ଭାଗବତର ତତ୍ତ୍ୱକୁ ଏଇଠି ଆମେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିବା। କାରଣ ଶାସ୍ତ୍ର କହୁଛି, ଶାସ୍ତ୍ର କ'ଣ କହୁଛି ନା, ସତ୍ୟ ଅନନ୍ତ ବିକାର ଯେ ନିରଞ୍ଜନ ନିରାକାର, ନିଜ ଭୂତି ଅଗୋଚର ଜନ୍ତୁଙ୍କ ହୃଦୟ ଯାର ଘର। ପ୍ରତି ଜୀବ ମଧ୍ୟରେ ସେଇ ଜଗଦୀଶ୍ୱର ଜଗନ୍ନାଥ ବାସୁଦେବ ଆଜି ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ସେ ତାଙ୍କର ଭାଗବତ ମାଧ୍ୟମରେ ଖାଲି କଥା କାହାଣୀ ଶୁଣି ମନୋରଞ୍ଜନ କରିବା ପାଇଁ ଉଦ୍ଦେଶ୍ୟ ନୁହେଁ। ଏଇ ଭାଗବତର ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ ଆମକୁ ଏଇଭଳି ଏକ ଜ୍ଞାନ ଦେଉଛି ଯେ ପ୍ରତିଟି ବିଷମତାର ସମ୍ମୁଖୀନ ହୋଇ ନିଜର ଧୈର୍ଯ୍ୟକୁ ଅସ୍ଥିରତାରେ ପରିଣତ ନ କରି, ଜ୍ଞାନ ସ୍ୱରୂପ ବୁଦ୍ଧିକୁ ସ୍ଥିର କରି, ଜ୍ଞାନ ରଜ୍ଜୁରେ କାଳ ରଜ୍ଜୁକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କରିବା ନା, ନିଜର ଜ୍ଞାନକୁ ସ୍ଥିର କରିବା, ନିଜର ବିବେକକୁ, ଭକ୍ତିକୁ ଈଶ୍ୱର ଚରଣାଶ୍ରିତ କରିବା ଏବଂ ନିଜର କର୍ମକୁ କେବଳ ଜନ ଉଦ୍ଦେଶ୍ୟରେ ସାଧନ କରିବା। କାରଣ ନା, ଶାସ୍ତ୍ରରେ ପୁଣି କୁହାଯାଇଛି, ଦୁଃଖୁ ଯେ ପରିତ୍ରାଣ କରେ, ସଙ୍କଟ ପ୍ରାଣୀଙ୍କୁ ଧରେ, ତା ଜନ୍ମ ଅନ୍ୟ ଏ ନଶ୍ୱର, ଯେ କରେ ପର ଉପକାର। ଯିଏ ପର ଉପକାର କରେ, ତାରି ଜୀବନ ଧନ୍ୟ ହେଇଯାଏ। ଯାହାର ଜୀବନ ଧନ୍ୟ ହେଇଯାଏ, ସେ ହିଁ ଈଶ୍ୱରଙ୍କୁ ପ୍ରାପ୍ତି କରେ। ତେଣୁକରି ଏହି ଭାଗବତ ମନ୍ଥନରେ ପ୍ରତିଟି କ୍ଷଣରେ ଭଗବାନଙ୍କର ଚରିତ୍ର ଆଜି ଜୀବ ସମାଜକୁ କହୁଛି ଯେ ହେ ଜୀବ, ପ୍ରତିଟି କ୍ଷେତ୍ରରେ ତୁମେ ସଂସାରବାସୀଙ୍କର ହିତ କଲ୍ୟାଣରେ ଉଦ୍ଦେଶ୍ୟରେ କାର୍ଯ୍ୟ କର ଏବଂ କେବଳ ଈଶ୍ୱରଙ୍କୁ ଆଶ୍ରିତ କର, ଈଶ୍ୱରଙ୍କୁ ଆଶ୍ରିତ କର। ଏଇ ଈଶ୍ୱରଙ୍କୁ ଆଶ୍ରିତ କରିବା ପାଇଁ ଯେଉଁ ଜ୍ଞାନ ଆସେ, ସେଇ ଜ୍ଞାନ କେବଳ ବହୁ ଜନ୍ମ ପରେ, ବହୁ ଜନ୍ମରେ ଭକ୍ତି କରିବା ପରେ କେବଳ ତାହା ସମ୍ଭବ ହୋଇଥାଏ। କାହିଁକି ନା, ସମୁଦ୍ରର ଅନ୍ୟ ଏକ ଅର୍ଥ ହେଉଛି ସମନ୍ଦର, ଯାହାକୁ ଉର୍ଦ୍ଦୁ, ଆରବୀ, ପାର୍ସୀରେ ସମନ୍ଦର କୁହାଯାଇଛି। ସମନ୍ଦର ଅର୍ଥାତ୍ ସମତ୍ୱାର, ସମତ ଅନ୍ଦର, ମାନେ ଅର୍ଥ ହେଉଛି ସମସ୍ତଙ୍କ ଭିତରେ ସମତାର ଦୃଶ୍ୟ କର ଏବଂ ନିଜ ଅନ୍ତର ଭିତରେ ମଧ୍ୟ ସମତା ରଖ। ଆପଣମାନେ ଯଦି ସାଗରକୁ ଚୟନ କରିବେ, ସାଗରକୁ ଦେଖିବେ ବା ସାଗର ମଧ୍ୟକୁ ନିକ୍ଷେପ ହେବେ, ଦୃଷ୍ଟି ନିବଦ୍ଧ କରିବେ, ସେତେବେଳେ ଦେଖିବେ ସାଗର ମଧ୍ୟରେ କେତେ ଖାଲ ଢିପ ରହିଛି। ସେଇଭଳି ଆମ ଜୀବନ ଯୁଦ୍ଧରେ ମଧ୍ୟ, ଜୀବନ ସାଗରରେ ମଧ୍ୟ ବିଭିନ୍ନ ପ୍ରକାର ଦୁଃସ୍ଥକର ପରିସ୍ଥିତି ଆସିବ। ସେହି ସମୟରେ ଆମେ ସମସ୍ତଙ୍କ ପ୍ରତି ସମତା ଲାଭ ରଖିବା, ସମସ୍ତଙ୍କ ପ୍ରତି ସମତା ଦୃଷ୍ଟି ରଖିବା। ଏହି ସମତା ଦୃଷ୍ଟି ରଖିଲେ ଆମେ କ'ଣ କରିପାରିବା ନା, ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଆଗେଇ ପାରିବା, ନିଜକୁ ଯତ୍ନବାନ କରିପାରିବା। ସମତାର ଅର୍ଥ ହେଉଛି, ସମନ୍ଦର ଅର୍ଥ ହେଉଛି ନା ସମତା ରଖିବା ସମସ୍ତଙ୍କ ପାଖରେ, ସମସ୍ତ ଜନ୍ତୁ ପାଖରେ, ସମସ୍ତ ଜୀବ ପାଖରେ ସମାନତା ରଖିବା। ଉଚ୍ଚ ନୀଚ ଭେଦଭାବ ନ ରଖି ଦୀନ ହୀନ ସମସ୍ତଙ୍କ ପାଖରେ ସମାନ ବ୍ୟବହାର, ସମାନତା ରଖିବା। ଏଇ ଜ୍ଞାନ ଯେତେବେଳେ ଆମକୁ ହେଇଯିବ, ଏହା କେବଳ ସମ୍ଭବ ହେବ ବହୁବାର ଭକ୍ତି କରିବା ଦ୍ୱାରା। ବହୁ ଜନ୍ମରେ ଭକ୍ତି କରି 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 କିଛି ପୁଣ୍ୟ ଉଦୟ ଜାତ ହେଲେ ଭଗବାନଙ୍କର ଭକ୍ତି ଆଶ୍ରିତ ହେଇପାରିବା ଏବଂ ସେଇ ଭକ୍ତି ଆଶ୍ରିତ ହେଲେ ଭଗବାନଙ୍କ ପରମାତ୍ମାଙ୍କର ପ୍ରାପ୍ତି ହେଇପାରିବା। ସେଥିପାଇଁ ଭାଗବତ ଗୀତାରେ କୁହାଯାଇଛି, ବହୂନାମ ଜନ୍ମନାମନ୍ତେ ଜ୍ଞାନବାନାନ୍ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଏ କଥା ଭାଗବତରେ ଅଷ୍ଟତମ ଅଧ୍ୟାୟରେ କୁହାଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଏଇ ସମତା ଉଚ୍ଚାରଣ କରିବା ବା ସମତା ତତ୍ତ୍ୱ ଦର୍ଶନ କରିବା, ସେତେବେଳେ ଏହା ଯୋଗ ସ୍ୱରୂପ କାର୍ଯ୍ୟ କରେ। ସମତାଂ ଯୋଗ ଦର୍ଶନ ଆପଣଙ୍କ ଗୀତାରେ କୁହାଯାଇଛି, ସମତା ହିଁ ଯୋଗ। ଯେତେବେଳେ କାରଣ ନା, ଶାସ୍ତ୍ର ପୁଣି କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସହ ସନାତନ। ମୁଁ ସମସ୍ତଙ୍କ ଭୂତରେ ସନାତନ ସ୍ୱରୂପରେ ସମସ୍ତଙ୍କ ଜୀବ ଭିତରେ ବିରାଜମାନ କରୁଛି। ଅହମାତ୍ମା ଗୁଡ଼ାକେଶ ହୃଦୟଷ୍ଟେ ଅର୍ଜୁନ ତିଷ୍ଠ। ହେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ, ସମସ୍ତଙ୍କ ହୃଦୟରେ ବିରାଜମାନ କରି ରହିଛି। ତେଣୁକରି ଏଇ ଜ୍ଞାନ ଯେତେବେଳେ ଜୀବମାନଙ୍କର ଆସିଯିବ ଯେ ପ୍ରତ୍ୟେକ ଜନ୍ତୁ ମଧ୍ୟରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତେ ସେଇ ବାସୁଦେବ ଭଗବାନ ସର୍ବତ୍ର ବିଦ୍ୟମାନ, କି ଆଚାଣ୍ଡଳ ବ୍ରାହ୍ମଣ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଠାରେ ଯେତେବେଳେ ସେଇ ବାସୁଦେବଙ୍କର ଅବସ୍ଥିତି ଜାଣିପାରିବା, ସେତେବେଳେ ଆମର ପଞ୍ଚତତ୍ଵର ଶରୀର ସ୍ଥିର ହେଇଯିବ, ଆମର ବୁଦ୍ଧି ସ୍ଥିର ହେଇଯିବ, ଜ୍ଞାନ ସ୍ଥିର ହେଇଯିବ। ଆମର ବୁଦ୍ଧି, ବିବେକ, ଜ୍ଞାନ ସଦା ସର୍ବଦା ମନ୍ଥନ କରେ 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 ବିବେକ ସ୍ଥିର ହେଲେ ଯେ ଭକ୍ତି ଚରଣାଶ୍ରିତ ହେବ ଏବଂ ଭକ୍ତି, ବୁଦ୍ଧି, ଜ୍ଞାନ, ବୈରାଗ୍ୟ ଜାଗ୍ରତ ହେଲେ ଇଏ ଯେତେବେଳେ ସ୍ଥିର ହେଇଯିବ, ମନ୍ଥନ ପୂର୍ବକ ସ୍ଥିର ହେଇଯିବ, ସେତେବେଳେ ଈଶ୍ୱର ପରମାପ୍ତି ପ୍ରାପ୍ତି ଦିଗରେ ଆଗେଇ ଯିବ ଏବଂ ଶେଷରେ ସେ ଭଗବାନଙ୍କର, ପରମାତ୍ମାଙ୍କର ପରମ ପ୍ରାପ୍ତି ହେଇ ଜୀବ ସଦା ସର୍ବଦା ଆନନ୍ଦ କଳପରେ ବିହରଣ କରିବ। ଏହା ହିଁ ସମୁଦ୍ର ମନ୍ଥନର ନିର୍ଯାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ॐ शान्तिः शान्तिः शान्तिः। ॐ सर्वे भवन्तु, सर्वे राम सुखिनं भवतु, सर्वे शुभं निरामय भवतु। जय जगन्नाथ, जय जगन्नाथ, जय जगन्नाथ।